think it would be good. I think it would be good if you all stretched out a hand towards President Trump and unite our hearts together for him. We thank you, O God, and we come to you in the name of Jesus, who is Lord, Christ our King. We thank you that in your presence there is fullness of joy, and at your right hand pleasures forevermore. And we thank you for our country. We love you, Jesus, and we also love our country. Masks, no masks, everything, you can do all you want, but you still need help from the boss. You need help from the boss. To me the other day, you're the most famous person in the world by far. I said, no, I'm not. No, I'm not. They said, yes, you are. I said, no. They said, who's more famous? I said, Jesus Christ. Prayer? Let's pray together, may we? Yes. Father, your word says, if your people who are called by your name will humble themselves and pray and seek your face, you will forgive their sins and heal their land. Father, I thank you that we have a president. ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୋର ଆନ୍ତରିକ ନମସ୍କାର। ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଉ ଗୋଟିଏ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ତେବେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେବା ପାଇଁ ଯାଉଛନ୍ତି ଆଉ ସେ ଆଗାମୀ ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି, କାରଣ ଇଲେକ୍ସନରେ ସେ ଜିତି ଯାଇଛନ୍ତି ଆଉ ଇଲେକ୍ସନରେ ସେ କମଲା ହେରିସ୍ଙ୍କୁ ସେ ହରାଇ ଦେଇଛନ୍ତି। ଆଉ ଆଗାମୀ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ କାର୍ଯ୍ୟଭାର ନିଜର କାନ୍ଧ ଉପରକୁ ନେବା ପାଇଁ ସେ ପ୍ରସ୍ତୁତ ଅଛନ୍ତି। ଆଉ ସେ ତାଙ୍କର ଭାଷଣରେ ସେ କହୁଛନ୍ତି ସେ ସବୁବେଳେ ଖ୍ରୀଷ୍ଟିଆନମାନଙ୍କୁ ସହଯୋଗ କରି ଆସୁଛନ୍ତି ଏବଂ ନିଜ ଭାଷଣରେ ସେ ସର୍ବଦା ଖ୍ରୀଷ୍ଟିଆନମାନଙ୍କ ବିଷୟରେ ଏବଂ ନିଜ ଦେଶ ବିଷୟରେ ସବୁବେଳେ କହିଥାନ୍ତି। ଆଉ ସେ କହିଥିଲେ ଆମେ ଖ୍ରୀଷ୍ଟିଆନମାନଙ୍କୁ ଏକ ଶକ୍ତିଶାଳୀ ଗୋଷ୍ଠୀ ଭାବରେ ଆମେ ବନେଇବୁ, ଶକ୍ତିଶାଳୀ ବନେଇବୁ। ଆଉ ପ୍ରତ୍ୟେକ ଖ୍ରୀଷ୍ଟିଆନ ପାଖରେ ନିହାତି ବାଇବେଲ ରହିବା ଜରୁରୀ ଅଟେ। ତେବେ ପ୍ରିୟ ବନ୍ଧୁଗଣ, ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ନିର୍ବାଚିତ ହେଲେ, ଯେତେବେଳେ ସେ ଜିତିଗଲେ, ସେତେବେଳେ ସେ ପାଳକଙ୍କୁ ଡକେଇକି ସେ ନିଜ ନିମନ୍ତେ ପ୍ରାର୍ଥନା କରିଥିଲେ। ପ୍ରଭୁଙ୍କର ଦାସମାନେ ସମସ୍ତେ ଆସି ଡୋନାଲ୍ଡ ଟ୍ରମ୍ପଙ୍କ ନିମନ୍ତେ ପ୍ରାର୍ଥନା କରିଥିଲେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ। ଆଉ ଡୋନାଲ୍ଡ ଟ୍ରମ୍ପ ସେ କହିଛନ୍ତି ମୁଁ ସବୁଦିନ ମୁଁ ବାଇବେଲ ହିଁ ପଢ଼ିଥାଏ। ଆଉ ପୃଥିବୀରେ ଯେତେ ବି ବହି ଅଛି ସବୁଠାରୁ ମୋର ଫେଭରାଇଟ୍ ବହି, ମାନେ ସବୁଠୁ ମୋର ପସନ୍ଦର ବହି ହେଉଛି ବାଇବେଲ। ଆଉ ବାଇବେଲକୁ ମୁଁ ବହୁତ ଭଲ ପାଏ, ପରମେଶ୍ୱରଙ୍କ ବାକ୍ୟକୁ ମୁଁ ବହୁତ ପ୍ରେମ କରେ, କାରଣ ମୋତେ ବାଇବେଲ ପଢ଼ିବା ନିମନ୍ତେ ମୋତେ ବହୁତ ଭଲ ଲାଗେ। ତେବେ ସେ ଜଣେ ଖ୍ରୀଷ୍ଟିଆନ ନେତା ଅଟନ୍ତି। ଆଉ ଦୁଇଥର ସେ ଏଇଟା ମିଶାଇକି ସେ ଦୁଇଥର ରାଷ୍ଟ୍ରପତି ଭାବରେ ସେ ନିର୍ବାଚିତ ହୋଇଛନ୍ତି। ଆଉ ଯେପରି ମୁଁ ଆପଣଙ୍କୁ କହୁଥିଲି ଯେ ସେ କମଲା ହେରିସ୍କୁ ସେ ହରାଇ ଦେଇଛନ୍ତି। ଆଉ ଡୋନାଲ୍ଡ ଟ୍ରମ୍ପକୁ ନେଇକି ବହୁତ ଭବିଷ୍ୟତବାଣୀ ହେଇଥିଲା। ଅନେକ ପ୍ରଭୁଙ୍କର ଦାସମାନେ ସେମାନେ ଭବିଷ୍ୟତବାଣୀ କରିଥିଲେ ଯେ ଆଗାମୀ ରାଷ୍ଟ୍ରପତି, ଆମେରିକାର ଆଗାମୀ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହେବାକୁ ଯାଉଛନ୍ତି। ଆଉ ଶେଷରେ ସେଇଆ ହିଁ ହେଲା। ଏଇ ଯେଉଁ ଭବିଷ୍ୟତବାଣୀ ହେଇଥିଲା ତାହା ସଫଳ ହେଲା। ଆଉ ସତକୁ ସତ ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଆମେରିକାର ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେଲେ ବା ନିଯୁକ୍ତ ହେଲେ। ଆଉ ସେ ପ୍ରଥମେ ନିଜର ଭାଷଣରେ ଜନସାଧାରଣଙ୍କୁ ଧନ୍ୟବାଦ ଦେଇଛନ୍ତି ଯେ ଏ ଜନସାଧାରଣଙ୍କ ନିମନ୍ତେ ମୁଁ କ'ଣ କରିପାରିଛି, ମୁଁ ଜିତିପାରିଛି। ଆଉ ଯୀଶୁଙ୍କ ମଧ୍ୟ ଧନ୍ୟବାଦ ଦେଇଛନ୍ତି ସର୍ବପ୍ରଥମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଶୀର୍ବାଦ ପାଇଁ। ମୁଁ ଏ ରାଜନୈତିକ ଯୁଦ୍ଧରେ ମୁଁ ବିଜୟ ଲାଭ କଲି। ଆଉ ଯୁଦ୍ଧ ଆଉ ନ ହେବା ନିମନ୍ତେ ସେ କହିଥିଲେ ଆଉ ମୁଁ ଖ୍ରୀଷ୍ଟିଆନମାନଙ୍କ ପାଇଁ ମୁଁ ଲଢ଼ିବି, ଦେଶ ପାଇଁ ମୁଁ ଲଢ଼ିବି, ଆଉ ଦେଶ ପାଇଁ ମୁଁ କାମ କରିବି। ମୁଁ ଖ୍ରୀଷ୍ଟିଆନମାନଙ୍କ ସପକ୍ଷରେ ମୁଁ ଅଛି, ତାହାଙ୍କ ନିମନ୍ତେ ମୁଁ କାର୍ଯ୍ୟ କରିବି। ଆପଣଙ୍କର ହୁଏତ ମନେ ଥିବ କି ଆପଣଙ୍କ ମନେ ନଥିବ ମୁଁ ଜାଣେ ନାହିଁ, କିନ୍ତୁ ଗୋଟେ ଘଟଣା ଘଟିଥିଲା 13 ଜୁଲାଇରେ। ଏଇ ଯେଉଁ 13 ଜୁଲାଇରେ ଟ୍ରମ୍ପଙ୍କ ଉପରେ ଆକ୍ରମଣ ହେଇଥିଲା, ହାମଲା ହେଇଥିଲା, ଗୁଳି ମରାଯାଇଥିଲା ଟ୍ରମ୍ପଙ୍କୁ।
କିନ୍ତୁ ପରମେଶ୍ୱର ଅଦ୍ଭୁତ ଭାବରେ ତାଙ୍କୁ ରକ୍ଷା କରିଥିଲେ। ଆଉ ସେ କହନ୍ତି ପ୍ରଭୁ ଯୀଶୁ ମୋତେ ଉଦ୍ଧାର କଲେ, ବଞ୍ଚେଇଲେ ଗୁଳିମାରରୁ। ଆଉ ଏଇ ଘଟଣାକୁ ନେଇକି ଅନେକ ହିନ୍ଦୁ ଚ୍ୟାନେଲ୍ ମାନଙ୍କରେ ସେମାନେ ଜଗନ୍ନାଥଙ୍କୁ କ୍ରେଡ଼ିଟ୍ ଦେଇଥିଲେ। ଆଉ ଜଗନ୍ନାଥଙ୍କୁ କ୍ରେଡ଼ିଟ୍ ସେମାନେ ଦେଇଥିଲେ ଯେ ଟ୍ରମ୍ପକୁ ଜଗନ୍ନାଥ ବଞ୍ଚେଇଲେ। କିନ୍ତୁ ଟ୍ରମ୍ପଙ୍କ ମୁହଁରୁ ଆମେ ଶୁଣିବାକୁ ପାଉଛୁ ଯେ ପ୍ରଭୁ ଯୀଶୁ ତାଙ୍କୁ ବଞ୍ଚେଇଲେ। ଆଉ ସେ ହାମଲାରୁ ବା ସେ ଆକ୍ରମଣରୁ ଅଦ୍ଭୁତ ଭାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କୁ ରକ୍ଷା କରିଥିଲେ, ଉଦ୍ଧାର କରିଥିଲେ। ଆଉ ସେ ମଧ୍ୟ କହିଥିଲେ ଯୀଶୁ ମୋ ଜୀବନକୁ ମୁଁ ବଞ୍ଚେଇଛନ୍ତି, ତେଣୁ ମୁଁ ଯୀଶୁଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ତେବେ ଏ ସମସ୍ତ ବିଷୟ ନିଜ ଭାଷଣରେ ସେ କହିଥିଲେ। ତେବେ ଡୋନାଲ୍ଡ ଟ୍ରମ୍ପ ସେ ଜିତି ଯାଇଛନ୍ତି ଇଲେକ୍ସନରେ ଏବଂ ରାଷ୍ଟ୍ରପତି ମଧ୍ୟ ହେବା ପାଇଁ ଯାଉଛନ୍ତି, ଆଗାମୀ ରାଷ୍ଟ୍ରପତି। ତେବେ ପ୍ରିୟ ବନ୍ଧୁଗଣ, ସବୁଠାରୁ ବଡ଼ ବିଷୟ ହେଉଛି ଡୋନାଲ୍ଡ ଟ୍ରମ୍ପ ଯେଉଁ ଜିତିଲେ ଇଲେକ୍ସନରେ, ଏ ବିଜୟ ପଛରେ ପରମେଶ୍ୱରଙ୍କର ହାତ ଅଛି। ଆଉ ସେଥି ନିମନ୍ତେ ପବିତ୍ର ଧର୍ମଶାସ୍ତ୍ରରେ କିଛି ବିଷୟ ଲେଖା ଅଛି, ଯେଉଁଟା ମୁଁ କହିବି ଆପଣମାନଙ୍କୁ। ଆପଣ ଭିଡ଼ିଓ ଛାଡ଼ିକି ଯାଆନ୍ତୁ ନାହିଁ, ପରମେଶ୍ୱରଙ୍କ ବାକ୍ୟ ଟିକେ ଶ୍ରବଣ କରନ୍ତୁ। ଏଇ ଯେଉଁ ବିଜୟ ପଛରେ ପରମେଶ୍ୱରଙ୍କର କିପରି ହାତ ଅଛି। ବାଇବେଲରେ ତ ଅନେକ ପଦପର୍ବ ରହିଅଛି, ଆଲୋଚନା କଲେ ତାହା ସରିବ ନାହିଁ। କିନ୍ତୁ ମୁଖ୍ୟ କେତୋଟି ପଦପର୍ବ ମୁଁ ଆପଣଙ୍କୁ କହିବି। ତେବେ ଆମେମାନେ ଦେଖିବା ପ୍ରଥମେ ଯାତ୍ରା ପୁସ୍ତକ 14 ପର୍ବର 14 ପଦ। ଏଠି ଏପରି ଲେଖାଯାଏ, ପରମେଶ୍ୱର ତୁମମାନଙ୍କ ନିମନ୍ତେ ଯୁଦ୍ଧ କରିବେ, ତୁମ୍ଭେମାନେ ନୀରବ ରହିବ। ତେବେ ଯେତେବେଳେ କୌଣସି ସମସ୍ୟା ଆସେ, ଯେତେବେଳେ କୌଣସି ପ୍ରୋବ୍ଲେମ୍ ଆସେ, ସେତେବେଳେ ପରମେଶ୍ୱର ହିଁ ଆମମାନଙ୍କ ନିମନ୍ତେ ଯୁଦ୍ଧ କରିଥାନ୍ତି। ଆଉ ଗୋଟେ ବିଷୟ ଆମେ ଦେଖିବା ଦ୍ୱିତୀୟ ବିବରଣ 20 ପର୍ବର 4 ପଦ। ଏଠାରେ ଏପରି ଲେଖାଯାଏ, କାରଣ ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱର ତୁମମାନଙ୍କ ସପକ୍ଷ ହୋଇ ତୁମମାନଙ୍କ ଶତ୍ରୁଗଣର ପ୍ରତିକୂଳରେ ଯୁଦ୍ଧ କରି ରକ୍ଷା କରିବାକୁ ତୁମମାନଙ୍କ ସଙ୍ଗେ ସଙ୍ଗେ ଯାଉଅଛନ୍ତି। ତେବେ ପରମେଶ୍ୱର ଆମମାନଙ୍କ ସହିତ ଅଛନ୍ତି। ଆମ୍ଭେମାନେ ଯୁଆଡ଼େ ଗଲେ ମଧ୍ୟ ପରମେଶ୍ୱର କ'ଣ କରିବେ? ଆମର ଶତ୍ରୁଗଣ ବିପକ୍ଷରେ ସେ ଯୁଦ୍ଧ କରିବେ। ଆଉ ଆମମାନଙ୍କ ସପକ୍ଷ ହୋଇକି ପରମେଶ୍ୱର ଯୁଦ୍ଧ କରିବେ ଏବଂ ଆମମାନଙ୍କୁ ବିଜୟ ପ୍ରଦାନ କରିବେ। ଏଇଟା ମୁଁ କହୁନାହିଁ, ପବିତ୍ର ଧର୍ମଶାସ୍ତ୍ର ବାଇବେଲରେ ଏଇଟା ଲିଖିତ ରହିଅଛି। ତେବେ ଆଉ ଗୋଟେ ଆମେ ଦେଖିବା ଜିସାୟ ତାର 54 ପର୍ବର 17 ପଦ। ଏଠି ଏପରି ଲେଖାଯାଏ, ଯେକୌଣସି ଅସ୍ତ୍ର ତୁମ ପ୍ରତିକୂଳରେ ନିର୍ମିତ ହୁଏ ତାହା ସାର୍ଥକ ହେବ ନାହିଁ। ଆଉ ଯେ ପ୍ରତ୍ୟେକ ଜିହ୍ୱା ବିଚାରରେ ତୁମ ବିରୁଦ୍ଧରେ ଉଠେ, ତୁମେ ତାହାକୁ ଦୋଷୀ କରିବ। ସଦାପ୍ରଭୁଙ୍କ ଦାସମାନଙ୍କର ଅଧିକାର ଓ ଆମ୍ଭ ଦତ୍ତ ସେମାନଙ୍କର ଧାର୍ମିକତା ଏହା ସଦାପ୍ରଭୁ କହନ୍ତି। ତେବେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଏହି ବାକ୍ୟ ଅନୁସାରେ ଯଦି କୌଣସି ବି ଅସ୍ତ୍ର ଆମ୍ଭମାନଙ୍କ ବିରୁଦ୍ଧରେ ଉଠେ, ତାହା ସାର୍ଥକ ହେବ ନାହିଁ, ମାନେ ସେ ଅସ୍ତ୍ର କାମ ଦେବ ନାହିଁ। ତେବେ ଆମେ ଯଦି ଦେଖିବା ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ, ଟ୍ରମ୍ପଙ୍କ ବିଷୟରେ ଜୁଲାଇ 13ରେ ଟ୍ରମ୍ପଙ୍କ ଉପରେ ଯେଉଁ ଆକ୍ରମଣ ହୋଇଥିଲା, ଯେଉଁ ହାମଲା ହୋଇଥିଲା, ଯଦି ଆମେମାନେ ଦେଖିବା ଏଇ ଯେଉଁ ହାମଲାରେ ସେଇ ଅସ୍ତ୍ର ସାର୍ଥକ ହେଲା ନାହିଁ। ଆଉ ଟ୍ରମ୍ପଙ୍କ ବିପକ୍ଷରେ ସେ ଯେଉଁ ଅସ୍ତ୍ର ତିଆରି ହୋଇଥିଲା ଟ୍ରମ୍ପକୁ ଜୀବନରୁ ମାରିଦେବା ନିମନ୍ତେ, ସେଇ ଅସ୍ତ୍ର ବିଲକୁଲ ମଧ୍ୟ କାମ କଲା ନାହିଁ, ସାର୍ଥକ ହେଲା ନାହିଁ। ଆଉ କାରଣ ପରମେଶ୍ୱରଙ୍କର ଏଇ ଯେଉଁ ଧର୍ମଶାସ୍ତ୍ର ବାଇବେଲରେ ଜିସାୟ ତାର 54:17 ଆମେ ପାଠ କଲୁ। ଏଠି ମଧ୍ୟ ଲେଖା ଅଛି, ଯେକୌଣସି ଅସ୍ତ୍ର ତୁମ ପ୍ରତିକୂଳରେ ନିର୍ମିତ ହୁଏ ତାହା ସାର୍ଥକ ହେବ ନାହିଁ। ଯଦି ଆମେମାନେ ଯଦି ପରମେଶ୍ୱରଙ୍କୁ ପ୍ରେମ କରୁଛୁ, ଯଦି ଆମେ ପରମେଶ୍ୱରଙ୍କର ପବିତ୍ର ସନ୍ତାନ, ତାଙ୍କ ପ୍ରିୟ ସନ୍ତାନ, ଯଦି ପରମେଶ୍ୱର ଆମକୁ ପ୍ରେମ କରନ୍ତି, ତେବେ କୌଣସି ବି ଅସ୍ତ୍ର ଆମମାନଙ୍କର ବିରୁଦ୍ଧରେ, ଆମମାନଙ୍କ ପ୍ରତିକୂଳରେ ସାର୍ଥକ ହେବ ନାହିଁ, କୌଣସି ବି ଅସ୍ତ୍ର ହେଉ। ତେବେ ପ୍ରିୟ ଭାଇ ଏବଂ ଭଉଣୀମାନେ, ତେବେ ପରମେଶ୍ୱରଙ୍କୁ ଧନ୍ୟବାଦ। ଆଉ ପରମେଶ୍ୱର ଟ୍ରମ୍ପକୁ ପୁଣି ଥରେ ରାଷ୍ଟ୍ରପତି ଭାବରେ ନିଯୁକ୍ତ କରିଛନ୍ତି ଏବଂ ଆଶା କରାଯାଉଛି ଘରେ ଘରେ ବାଇବେଲ ରହିବ। ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମରେ ଆନ୍ତରିକ ନମସ୍କାର।
ए वीडियो को अन्य सहित शेयर करंतु और चैनल को सब्सक्राइब करंतु और वीडियो को लाइक करंतु। धन्यवाद।